ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ମାରିଷ ଶାଗର ରେସିପି। ପ୍ରଥମେ କଡ଼େଇକୁ ଗରମ କରି ସେଥିରେ ମାରିଷ ଶାଗକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଶାଗକୁ ଢାଙ୍କି ଦେବା, ଯେମିତି ଏହା ଭଲ ଭାବେ ସିଝିଯିବ। ତା ଭିତରେ ଆମେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ନେଇଯିବା। ପିଆଜ, ରସୁଣ, କଞ୍ଚା ଲଙ୍କାକୁ କାଟିଦେବା। ୟା ଭିତରେ ଦେଖନ୍ତୁ, ଆମର ଶାଗ ଭଲ ଭାବେ ସିଝି ଆସିଲାଣି। କଡ଼େଇକୁ ଗରମ କରି ସେଥିରେ ଟିକେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇ ଆସିଲା ପରେ ସେଥିରେ 1 ଚାମଚ ଜିରା ଦେଇଦେବା। ତାପରେ କଟା ହେଇଥିବା କଞ୍ଚା ଲଙ୍କା, ରସୁଣ ଆଉ ପିଆଜକୁ ଭାଜିବା। ଦେଖନ୍ତୁ, ଏହି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା କେମିତି ଭଲ ଭାବେ ଭାଜି ହେଇ ଆସିଲାଣି। ଏହା ଟିକିଏ ଲାଲ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସିଝା ଯାଇଥିବା ଶାଗକୁ ଏଥିରେ ଦେଇଦେବା। ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଭଲ ଭାବେ ଶାଗ ସହ ଛୁଙ୍କ ହେଇ ମିଶି ସାରିଲାଣି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଏଇଟା ପରଫେକ୍ଟ ଭାବେ ହେଇସାରିଛି। ପ୍ରକୃତରେ ଆମେ ହେଉଛେ ଓଡ଼ିଆ, ତେଣୁ ଆମର ପଖାଳ ସାଙ୍ଗକୁ ଶାଗ ଭଜା